ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ହେବା ପରେ ଧାନ କୁଇଣ୍ଟାଲ ପିଛା ଏକତିରିଶହ ଟଙ୍କା କରାଯାଇଛି ଏହା ସହିତ ଭାରତୀୟ ଜନତା ପାର୍ଟି ତରଫରୁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ସିଧାସଳଖ ଦେଖୁଛନ୍ତି ସହଯୋଗୀ କିଭଳି ଭାବରେ ଏଠି ରାଜ୍ୟ ସଭାପତି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ଉପସ୍ଥିତ ଅଛନ୍ତି ତା ସହିତ ନିର୍ବାଚନ ମଣ୍ଡଳୀ নেতা সুধাংশু শেখর নায়ক উপস্থিত অনেক এবং আলোচনা করি আমার সহ কৃষক মোর্চা সভাপতি অনেক আলোচনা করি আজ্ঞা অর্গস নিউজ যে বর্তমান ধানর পিছা টঙ্কা এবার বিভিন্ন স্থানের গছটি কার্যক্রম অনুষ্ঠিত আপনার আজ যোগ দিয়েছেন দেখুন নবীন বাবু মুখ্যমন্ত্রী হাজার ষোল ବରଗଡ଼ର ସୋହେଲାରେ ଚାଷୀ ସମାବେଶରେ ଘୋଷଣା କରିଥିଲେ ଧାନ କୁଇଣ୍ଟାଲ ଏକ ଏକଶହ ଟଙ୍କା ବୁନ ଦେବେ ଚାଷୀମାନଙ୍କୁ ତାଙ୍କ ସରକାର ପଳେଇଲା କିନ୍ତୁ ଦେଇପାରିଲେ ନାହିଁ ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟରେ ଆମେ ଇସ୍ତାହାରରେ କହିଥିଲୁ ଆମେ ସରକାରକୁ ଆସିଲେ ଓଡ଼ିଶାର ଚାଷୀମାନଙ୍କୁ ଧାନ କୁଇଣ୍ଟାଲ ଏକତିରିଶହ ଟଙ୍କା ଦେବୁ ଆମେ ସରକାର ଆସିବାର ଚବିଶ ଘଣ୍ଟା ନ ପୂର୍ଣ୍ଣୁ ଆମ ମୁଖ୍ୟମନ୍ତ୍ରୀ ଯେଉଁଦିନ ଶପଥପାଠ କଲେ ତା ଏକ ଘଣ୍ଟା ଭିତରେ ଆମର କ୍ୟାବିନେଟ୍ ବୈଠକ ବସିକି ନିଷ୍ପତ୍ତି ନେଲା ଯେ ଆସନ୍ତା ଖରିଫ୍ ଋତୁରେ ଓଡ଼ିଶାର ଚାଷୀମାନଙ୍କୁ ଧାନ କୁଇଣ୍ଟାଲ ଏକତିରିଶହ ଟଙ୍କା ଦିଆଯିବ ସେଥିପାଇଁ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ ଦରଦୀ ମୁଖ୍ୟମନ୍ତ୍ରୀ ଆମେ ଧନ୍ୟବାଦ ଜଣାଉଛୁ ଏବଂ ଆଜି ଏ ଦେଶରେ ଯେଭଳି ଭାବରେ ବର୍ତ୍ତମାନ ଜଙ୍ଗଲ କ୍ଷୟ ହୋଇକି ପ୍ରାକୃତିକ ଦ୍ରବୀ ଦୁର୍ବିପାକ ଘଟୁଛି ଏବଂ ପରିବେଶ ପ୍ରଦୂଷିତ ହେଉଛି ସେଥିରୁ ସୁରକ୍ଷା ପାଇବା ପାଇଁ ଆମର ଯଶଶ୍ରୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଆହ୍ଵାନ ଦେଇଛନ୍ତି ଯେ ମାଆ ପାଇଁ ଗଛଟିଏ ଦେଶର ସମସ୍ତ ନାଗରିକମାନେ ନିଜ ଘରେ ନିଜ ବାଡ଼ିରେ ନିଜ ମାଆ ନାଁରେ ଗୋଟାଏ ଗଛ ଲଗେଇବା ପାଇଁ ସେ ଅବସରରେ ବର୍ତ୍ତମାନ ଆମର ସାରା ଦେଶରେ ପୁରା ସେପ୍ଟେମ୍ବର ସତର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରୁ ଗାନ୍ଧୀ ଜୟନ୍ତୀ ଅକ୍ଟୋବର ଦୁଇ ଦୀର୍ଘ ପନ୍ଦର ଦିନ ବ୍ୟାପି ସାରା ଦେଶରେ ପୁରା ବ୍ୟାପକ ଭାବରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି ସେ ଅବସରରେ ଆଜି ଭଣ୍ଡାରୀପୋଖରୀ ବିଧାନସଭାରେ ଆମର ମାଆ ପାଇଁ ଗଛଟିଏ କାର୍ଯ୍ୟକ୍ରମ ଆଜି ଏଠି ଆମର ହେଇଛି ଏଠି ଆମର ଆଜି ଶତାଧିକ କାର୍ଯ୍ୟକର୍ତ୍ତା ଶତାଧିକ ଜନସାଧାରଣ ଆଜି ସମସ୍ତେ ନିଜ ନିଜ ଘରମାନଙ୍କରେ ନିଜ ବାଡ଼ିରେ ଆଜି ଆମେ ବୃକ୍ଷରୋପଣ ତାଙ୍କ ମାଧ୍ୟମରେ କରାଇଛୁ ଏବଂ ଏ କାର୍ଯ୍ୟକ୍ରମ ଆସନ୍ତା ଦୁଇ ତାରିଖ ପର୍ଯ୍ୟନ୍ତ ବ୍ୟାପକ ଭାବରେ ଓଡ଼ିଶାରେ ସବୁ ଜିଲ୍ଲାରେ ବ୍ୟାପକ ଭାବରେ ହେବ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତମାମ ପ୍ରକ୍ରିୟା ଜାରି ରହିବ ଯେହେତୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ରହିଛି ସେଥିପାଇଁ ବିଭିନ୍ନ ସ୍ଥାନରେ ଏ ପ୍ରକ୍ରିୟା ଆରମ୍ଭ ହେଉଛି ଆମ ସହିତ ବିଜେପି ନିର୍ବାଚନ ମଣ୍ଡଳୀ ନେତା ଅଛନ୍ତି ଆଜ୍ଞା ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାଯାଉଛି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି କ'ଣ କହିବେ କେମିତି ଦେଖୁଛନ୍ତି ଆମର ଆଦରଣୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ଵାନ କ୍ରମେ ଖାଲି ବୃକ୍ଷରୋପଣ ନୁହେଁ କିମ୍ବା ସ୍ୱଚ୍ଛତା ନୁହେଁ ଆମର ସେବା ପକ୍ଷ ଯେଉଁ ପାଳନ କରାଯାଉଛି ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ପବିତ୍ର ଜନ୍ମତିଥି ସେପ୍ଟେମ୍ବର ସତରରୁ ପୁଣି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପବିତ୍ର ଜନ୍ମତିଥି ଅକ୍ଟୋବର ଦୁଇ ପର୍ଯ୍ୟନ୍ତ ଏହି ସେବା ପକ୍ଷ ଆମେ ଗୋଟେ ପକ୍ଷ ପୁରା ସେବା ପକ୍ଷ ପାଳନ କରୁଛୁ ସେଥିରେ খালি বৃক্ষরোপণ কিংবা স্বচ্ছতা নুহে এ দুটা তো সবুঠ গুরুত্বপূর্ণ কাজ দেশপ্রাই গোটে সুস্থ সমাজ পাই। বৃক্ষরোপণ যে কথা কুলে মহেশ ভাই যে আমি যে বর্তমান যে জলবায়ু যেমি ভাবে প্রদূষিত হয়েছি কেবল বৃক্ষরোপণ দ্বারা হি এর সুধার আসব নহলে প্রকৃতি যেমি ভাবে নষ্ট হয়ে গল আউ কিছিন পরে হুয়ে তো গ্লোবাল ওয়ার্মিং যেমন ভাবে টেম্পরেচর বৃদ্ধি পাইলে বৃক্ষরোপণ যথাশীঘ্র নহলে সৃষ্টির বিনাশ তে সেভই এক গুরুত্বপূর্ণ কার্যক্রম এবং স্বচ্ছতা হি সেবা এই মন্ত্রের অভিমন্ত্রিত হয়ে এই দুইটা কার্যক্রম আমার চালাশ আমি মধ্যে ফ্রি হেলথ ক্যাম্প নির্বাচন মন্ডলী স্তরীয় গোটে গোটে ফ্রি হেল্থ ক্যাম্প লোক মানে অভাবী গরিব লোক মানে যে স্বাস্থ্যসেবা ক্ষেত্রে নিজের যত্ন নেই পুনা পয়সা অভাবর তা মগণা চিকিৎসা দেবার আমি গোটে দিন যোজনা করছু আগামী অনতিশ তারিখ দিন মঞ্জুরি রোড হাইস্কুল ফ্রি হেলথ ক্যাম্প হব এবং অক্টোবর দুই তারিখ গান্ধী জয়ন্তী দিন স্বচ্ছতা কার্যক্রম সহ আমি রক্তদান শিবির মধ্য গোটে করুচু। যা ରକ୍ତଦାନ ଭଳି ମହତଦାନ ଜୀବନ ରକ୍ଷା କରିବା ପାଇଁ ଏକ ପୁଣ୍ୟ କାମ ସେ କାମରେ ମଧ୍ୟ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ନିୟୋଜିତ କରିବୁ ଅକ୍ଟୋବର ଦୁଇ ତାରିଖ ଦିନ କେନ୍ଦୁଆପଦା ହାଇସ୍କୁଲରେ ମଧ୍ୟ ସେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏହିଭଳି ଭାବରେ ଆମର ତମାମ ସେବା ପକ୍ଷ ପନ୍ଦର ଦିନ ଯାକ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ত্যাগপ্রত মনোভাব ভণ্ডারীপরী নির্বাচন মণ্ডল কাজ করছেন নিশ্চিত ভাবে ত্যাগপূত মনোভাব নেই এ কার্যক্রম অনুষ্ঠিত হচ্ছে আমার সঙ্গে অনেক আজ্ঞা আজ প্রোগ্রাম হল কার্যক্রম আরম্ভ হল্য সভাপতি যোগ দে নির্বাচন মন্ডলী নেতা যোগ দে উৎসাহ কত আনন্দ কৃষক মানুষ না আনন্দ নিশ্চিত আছে কাল রাতে দশটার মতো সূচনা মিলা যে তোম অন্য জায়গা আমার করবার কিন্তু আমি করে পালু না মতো আমার রাজ্য সভাপতি কাল সূচনা দেলে। ଯେ ଯାହା ହେଲେ ବି ତୁମ ନିଜ ଘର ପାଖରେ ଗାଁରେ ତାକୁ କରିଦିଅ ଯାହା ହଉ ତାଙ୍କର ଅନୁମତି କ୍ରମେ ମୁଁ ଆମ ଗାଁରେ କଲି ଏବଂ ମୋ ଗାଁର ସମସ୍ତ ଗ୍ରାମବାସୀ ତଥା ମୋର ପଞ୍ଚାୟତରୁ ଆସିଥିବା ସମସ୍ତ ଗ୍ରାମବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି ସମସ୍ତଙ୍କୁ ମୋର ବିଶେଷ ବିଶେଷ ଧନ୍ୟବାଦ ଯେ ଆଜି ଏ ଯେଉଁ ଉତ୍ସାହ ଆମର ଉପୁଜିଛି ଯେ ଆମ ଗାଁକୁ ରାଜ୍ୟ ସଭାପତି ଆସିଛନ୍ତି ଆମ ଗାଁକୁ ବିଧାନସଭା ନେତା ଆସିଛନ୍ତି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି ଏହା ବଡ଼ ଆନନ୍ଦର ଦିନ ଆଜି ଏ ଦିନକୁ ଆମେ ଉପଭୋଗ କରିବା ବହୁତ ଆନନ୍ଦରେ ଆମେ ଅଛୁ ସେଥିରେ ଆଉ ଅଧିକ କିଛି କହିବାର ନାହିଁ ନିଶ୍ଚୟ ଆଉ ଜଣେ ମଧ୍ୟ ବିଜେପିର କର୍ମକର୍ତ୍ତା ଅଛନ୍ତି ଆଲୋଚନା କରିବା ଆଜ୍ଞା ଆଜି ଏ ପ୍ରୋଗ୍ରାମ୍ ହେଉଛି ଅର୍ଥାତ୍ ଏ କାର୍ଯ୍ୟକ୍ରମ ହେଉଛି କେତେ ଆନନ୍ଦ କେତେ ଉତ୍ସାହ ରହିଛି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ ଘରେ ଘରେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଉଛି ସ୍ୱାଗତ କରାଯାଉଛି ତା ସହିତ ମନୋଭାବ ଯେଉଁଭଳି ଭାବରେ ନିଜସ୍ୱ ମନୋଭାବ ଭାବରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି নিশ্চিত ভাবে বর্তমান কার্যকর ভিতরে গোটে আনন্দ উৎসাহ পরিলক্ষিত হচ্ছে ভ্রস্ট বিজেডি শাসন গলাপরে মোহন ভাইর নেতৃত্ব যে শাসন চলছে ডবল ইঞ্জিন সরকার কেন্দ্রের মোদীকর জনকল্যাণকারী যোজনা সাধারণ লক্ষ পাখে পৌঁছাই যে দায়িত্ব নিয়েছেন মোহন ভাই সে সমগ্র রাজ্যবাসী বহুত খুশি এবং মোদিজীকর যে আহ্বান মাপাই প্রত্যেক মাংপ গোটে গছটি সে কার্যক্রম রক্তদান শিবির স্বচ্ছতা প্রত্যেক ভাবলে লোক ভিতরে আমি দেখুছি আনন্দ উল্লাহ ভাই আগামী দিনের এই আনন্দ উল্লাস সবু ও জনসাধারণ নিকটে পি জগন্নাথ নিশ্চিত ভাবে দেখুলে যেভাবে ভাবে আনন্দ উৎসাহ রয়েছে নিহতি ভাবে এ কার্যক্রম আসন্তা অক্টোবর দুই তারিখ পর্যন্ত জারি রোভি ভাবে ঘরে ঘরে স্বাগত করা বিজেপি পক্ষে কার্যক্রম করা্থানের স্বাগত করাছি ভদ্রক ভণ্ডারী পোখরী নাগ অর্গস নিউজ